ଡିଜିଟାଲ ଯୁଗ ଆମ ଜୀବନକୁ ଅନେକ ଉପାୟରେ ବଦଳାଇ ଦେଇଛି। ସ୍ମାର୍ଟଫୋନ୍, ଟାବଲେଟ୍ ଏବଂ ଲାପଟପ୍ ପରି ଡେସ୍କଟିଂ ବର୍ତ୍ତମାନ ସମସ୍ତଙ୍କୁ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ ହୋଇପାରିଛି। ପିଲାମାନଙ୍କଠାରୁ ବୟସ ପର୍ଯ୍ୟନ୍ତ ସମସ୍ତେ ଏହି ଗ୍ୟାଜେଟ୍ଗୁଡ଼ିକୁ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ଗେମିଂ ଏବଂ ଷ୍ଟ୍ରିମିଂ ସେବା ଆମକୁ ଏହି ଗ୍ୟାଜେଟ୍ଗୁଡ଼ିକୁ ପ୍ରତି ଅଧିକ ଆକର୍ଷିତ କରୁଛି, କିନ୍ତୁ ଆପଣ ଜାଣିଛନ୍ତି କି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟଧିକ ବ୍ୟବହାର କେତେ ଅସୁବିଧା ହୋଇପାରେ? ବିଶେଷ କରି 20ରୁ 40 ବର୍ଷ ବୟସର ଲୋକମାନେ ଏହି ଗ୍ୟାଜେଟ୍ଗୁଡ଼ିକ ସହିତ ଦିନର ଅଧିକାଂଶ ସମୟରେ ଅତିବାହିତ କରନ୍ତି। ଆସନ୍ତୁ ଆପଣଙ୍କୁ କହିବା ପିଠି ଏମନ୍ତେ ଯନ୍ତ୍ରଣା ଏବଂ ମନ୍ତ୍ରଣା ଏବଂ ମେରୁଦଣ୍ଡ ସମ୍ବନ୍ଧୀୟ ସମସ୍ୟା, ଦୁର୍ବଳ ହାଡ଼। ଏହିପରି ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବ ଆମର ଏହି ଆର୍ଟିକାଲରେ ଆଣିବା ଏହି ଅଭ୍ୟାସ କିପରି ଆପଣଙ୍କ ହାଡ଼କୁ କ୍ଷତି ପହଞ୍ଚାଉଛି ଏବଂ ଏହାକୁ ରୋକିବା ପାଇଁ ଆପଣଙ୍କ କେଉଁ ପସନ୍ଦକୁ ଗ୍ରହଣ କରିପାରିବେ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 20ରୁ 40 ବର୍ଷ ବୟସର ଲୋକମାନେ ମଧ୍ୟରେ ପିଠି ଏବଂ ମେରୁଦଣ୍ଡ ସମସ୍ୟାରେ 50 ଡିଗ୍ରୀ ବୃଦ୍ଧି ଘଟିଛି, ଯାହା ଗ୍ୟାଜେଟ୍ର ଅତ୍ୟଧିକ ବ୍ୟବହାର ସହିତ ସିଧାସଳଖ ଜଡ଼ିତ। ଆମେ ଯେତେ ଅଧିକ ଡିଜିଟାଲ ଡିଭାଇସ୍ ଉପରେ ନିର୍ଭରଶୀଳ, ସେତେ ଶୀଘ୍ର ଆମର ମେରୁଦଣ୍ଡ ପ୍ରଭାବିତ କରାଯାଇଛି। ଏହି ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ବେକ ଯନ୍ତ୍ରଣା, କଠିନ କାନ୍ଧ, ମୁଣ୍ଡବିନ୍ଧା ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଡାକ୍ତରମାନେ ଏହା ମଧ୍ୟ କହିଛନ୍ତି ଯେ ଡାକ୍ତରଖାନାକୁ ଆସୁଥିବା ଅଧିକାଂଶ ରୋଗୀ ମୋବାଇଲ ଓ ଲାପଟପ୍ ବ୍ୟବହାର କେବେ ଏବଂ ପିଠି ଯନ୍ତ୍ରଣା ଭୋଗୁଛନ୍ତି। Bureau report, Odisha cricket.